थोड़ा मराठी हाजिर हो। जोहार गोसाई माराम बुरु माँ एनकन बेड़ा रख समान के ते एन किए जान के जान के बिना पिया बलू पिया जितन लितर भीतर बाहर मार दबे नुआगे मुरुद बहा इचित बहा लेके चपे झटी जंपे ए मारांग बुरु आमदो ओकारे इंदो एमाई में इंदो तालारे इंदो मारांग बुरु आमदो ओकारे इंदो एमाई में इंदो तालारे कुछ ही कोंतु जहा कहबे सत कहबे आ कुछ ही कोंतु जहा कहबे सत कहबे तोर ना कोन आगे मते सेटा को तू के आ कुछ ही ଯାହା କୁହାଯାଉଛି ତା କରନ୍ତୁ। जे मारे देमी जे कांड मरी जीव बुढ़ा एठी ମାରାଣ୍ଡି ବାବୁ ଆପଣ ଅଦାଲତରେ ଅଛନ୍ତି ହଁ। ଆପଣଙ୍କୁ ଯାହା କୁହାଯାଉଛି। मते कोन ऑर्डर दउछ जे तू के हो तू आ कुछ ही कोंतु ମାରାଣ୍ଡି ବାବୁ ଆପଣ କଣ ଅଦାଲତ ବୁଝୁନାହାନ୍ତି? ଏଠି ଆପଣଙ୍କୁ ଶପଥ ନେବାକୁ ପଡିବ ଯେ ଆପଣ ଯାହା କହିବେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି। ମାରାଣ୍ଡି ବାବୁ हां कहिचे ୟାକୁ ଛୁଇଁ କୁହନ୍ତୁ। सेमती कथा मुई भी हेने पाठशाठ पढ़ी छे हला ଆପଣ ଓଡ଼ିଆ ବୁଝୁଛନ୍ତି ତ? पूरा बुझी छे ଯଦି ବୁଝୁଛନ୍ତି ତାହେଲେ କୁହନ୍ତୁ ୟାକୁ ଛୁଇଁ କହୁଛି ଯାହା କହିବି ସତ କହିବି। आको जेई के कहूचे जा कहबी सत कहबी पड़ा एठो नालिया टोपी देखौची मते ଆଚ୍ଛା ପ୍ରଥମ କଥା ମାରାଣ୍ଡି ବାବୁ ଆପଣଙ୍କ ପରିଚୟ ଯେତେବେଳେ ମଗା ଯାଇଥିଲା ଆପଣ କହିଲେ ମୁଁ ହେଲି ଥଳ ମାରାଣ୍ଡି ହଁ। ପିତା କିଶନ ମାରାଣ୍ଡି ପୁଣି ଜେଜେ କହିଲେ ଥଳ ମାରାଣ୍ଡି। मोर आमर तार जेजे ना भी थळ मारंडी आमर थळ जदी खोजियो थळ मारंडी आमर जेजे बापार नाटा नातिर रखा जाए आमर वंश बुनियादर गुर्जन मानकर नाटा सबळे नागी की थिवो मोर नाती जदी हो ताना भी पुनी थळ मारंडी मोर पुओ ना होची किशोर मारंडी मो बापा ना ଆଚ୍ଛା आमर सिंती कोदा जिमती चलची ना तू ତ ଗୋଟାଏ ନାଁରେ କନଫ୍ୟୁଜନ କ୍ରିଏଟ ହଉଥିଲା ଯୋଉଟା କି ଆପଣଙ୍କ ଜେଜେଙ୍କ ନାଁ ଯାହା ଆପଣଙ୍କ ନାଁ हां ସେଇଆ। आमर सेया ତ ଆପଣଙ୍କ ନାଁରେ ଅଭିଯୋଗ ଆସିଛି कोन ଆପଣ ମାନେ ଜଙ୍ଗଲରେ ରହୁଛନ୍ତି ହୁଁ। ତ ଜଙ୍ଗଲକୁ ଆପଣଙ୍କର ମା ବୋଲି କହୁଛନ୍ତି ଆମର ମା ସେ। ଗଛକୁ ଭଗବାନ ବା ଦେବତା ବୋଲି ପୂଜା କରୁଛନ୍ତି हां करिजे କିନ୍ତୁ ସେ पहाड़ को भी पूजा करजे मारांग बुरु माने हमर पहाड़ ଆଚ୍ଛା हमर बड़ो पहाड़ टाको हमर भगवान ए मारांग बुरु आमदो ओकारे इंदो एमाई में इंदो तालारे ଏଇଟା କୋଉ ଭାଷାରେ ଆପଣଙ୍କର एटा हमर संताल ସାନ୍ତାଳୀ ଭାଷା हमर मयूरभंज संताल भाषा हमर मयूरभंज रे दी प्रकार लोक अछन गुटे होचन हमर कोल्हो आ गुटे होचन हमर संताल ସାନ୍ତାଳ मारंडी किस्कू हेम्ब्रम सोरेन माझी एगुड़ा होचन हमर संताल ଆପଣ ଆପଣଙ୍କ ଅଞ୍ଚଳରେ ଜଣେ ପାଠ ପଢିବା ଲୋକ आज्ञा ଆପଣ ପାଠଶାଠ ପଢିଛନ୍ତି एजुकेटेड मु ଏଜୁକେଟେଡ କେତେ ବାଟ ପଢିଛନ୍ତି पंचम श्रेणी ପଞ୍ଚମ ଶ୍ରେଣୀ ଆପଣ पंचम श्रेणी ईपी स्कूल educated। हां ଯାହା ହଉ ଆପଣଙ୍କୁ ଖୋଜନ୍ତି ଆମର ସମସ୍ତେ। କିନ୍ତୁ ବହୁତ ଲୋକ ଅଛନ୍ତି ଛଡ଼ା ସବୁ ବିଏସସି ବିଏ ଏମିତି ପାଠ ପଢୁଛନ୍ତି ଆମର ସରକାର ତ ଆମକୁ ଦେଇକି ପାଠ ପଢ ଆମେ ଫେଲ ହେଲେ ବି ଆମର ପାସ୍ ଆପଣଙ୍କ ଭିତରେ ଯୋଉମାନେ ପାଠ ପଢୁଛନ୍ତି ସେମାନେ ବାହାରକୁ ଚାଲି ଯାଉଛନ୍ତି ଆପଣଙ୍କ ଭଳିଆ ଅର୍ଦ୍ଧଶିକ୍ଷିତ ଲୋକ ଅଳ୍ପ ପାଠ ଯିଏ ପଢିଛନ୍ତି ସେଇଠି ଅଛନ୍ତି କିନ୍ତୁ ଆପଣ ମାନେ ମୂର୍ଖଙ୍କ ଭଳିଆ କାମ କରୁଛନ୍ତି। କୋଉ କାମ କରା ମୂର୍ଖ ଭଳିଆ ଯୋଉ କଲା? ଜଙ୍ଗଲଟାକୁ ଆପଣ କହୁଛନ୍ତି ମା ବୋଲି ଯୋଉ ଗଛକୁ ପୂଜା କରୁଛନ୍ତି ହଁ। ଯୋଉ ପାହାଡକୁ ପୂଜା କରୁଛନ୍ତି ଆପଣ ସେଇଗୁଡା ନଷ୍ଟ କରୁଛନ୍ତି ଏବଂ ନଷ୍ଟ କରିବାରେ ଆପଣଙ୍କର ସିଧାସଳଖ ହାତ ଅଛି କି ନାହିଁ? ତମର ନାକରୁ ଯେତେବେଳେ ସିଙ୍ଗେଣି ବୁହିଛୁ ତମର କିଏ ପୁଛୁଛି ତମର ମା ତାର ଶାଢୀରେ ପୁଛୁଛି ତା ଶାଢୀ ଖରାପ ହେଲା ନାହିଁ ତମକୁ ଯେତେବେଳେ ଭୋକ ନାଗୁଛି ମା ଖାଉଛ ନା ନାହିଁ ତମେ କାହିଁକି ସେ ହଉଛି ତମର ମା ଯେତେବେଳେ ଚାଲିବା ଶିଖୁଛ କୋଉଠି ମା ଏମିତି ଶୋଇକି ତା ଛାତିରେ ତମକୁ ଚଲାଉଛି ନା ନାହିଁ ତ ମା ଛୁଆ ନାକି ସବୁ କରିବ ଆମେ ଗରିବ ଲୋକ ଆମେ ଯେଉଁ ଆଦିବାସୀ ଲୋକ ଯାକ ଜଙ୍ଗଲ ଭିତରେ ରହୁଛୁ ଆମେ ଖାଇବା କିସ ଆମେ କିସ ଖାଇବା କହ ଆପଣ ସେଠି ଫଳମୂଳ ଖାଇବେ ଫଳମୂଳ ନା ମୋ ପାଟିଟା ଖରାପ ସେଠି କିଛି ସେଗୁଡ଼ା ମିଳୁନାହିଁ ଆଉ ସବୁ ଖାଇକି ଆଉ ଆମ୍ବ ଗୁଡ଼ା ହେଲାକୁ ତମର ସେ ଓଡ଼ିଆ ଲୋକ ଯାଇକି ଖାଇ ଦଉଛନ୍ତି ତାକୁ ନେଇକି ବିକି ଦଉଛନ୍ତି ହାଟରେ କିଏ କିଏ ଖାଇ ଆମର ଦଉଛନ୍ତି? ତମର ଓଡ଼ିଆ ଲୋକ ସବୁ ଦିକୁ ଯେଗୁଡ଼ା କହୁଛନ୍ତି ଆମର ଦିକୁ ସେଗୁଡ଼ାକୁ କୁହନ୍ତି ଓଡ଼ିଆ ଲୋକ ଗୁଡ଼ାକୁ ଦିକୁ କୁହନ୍ତି ତ କିଛି ଆଉ ଜଙ୍ଗଲରେ ନାହିଁ ଜଙ୍ଗଲରେ ବର୍ତ୍ତମାନ ଆମେ ଆଦିବାସୀ ଲୋକ ଚଳିବା ନାକି କେବଳ ଅଛି କ'ଣ ନା ଝୁଣା ଅଛି ଆଉ ନାଖ ଆଉ ତାପରେ ଟୁଲ ମହୁଲ ଆଉ କରଞ୍ଜ ଏଗୁଡ଼ା ଆମେ ଆଣିକି ସେଗୁଡ଼ାକ ବିକୁ ଶାଳ ପତ୍ର ଟିକେ ଖଲି କରିକି ଆମର ଯାହା ବେପାର ଟୁପାର ହୁଏ। ଆପଣ କାଠ କଥାଟାକୁ ଛାଡ଼ିଦେଲେ କାଠଟା ତ ଆମର ପଇସା ନାହିଁ ସେଟା ଫ୍ରିରେ ଆଉ ନାଇଁ ଫ୍ରିରେ ଯେ କାଠ କ'ଣ ପଇସା ପଡ଼େ କି ଆପଣଙ୍କ- କାଠଟା କୋଉଠି ପଇସା ନାଗିଲାଣି ଆଜି ଯାଏଁ ଆପଣଙ୍କର ଶୁଣୁନାହାନ୍ତି କାହିଁକି ଆଜ୍ଞା, ହଁ। ଆପଣଙ୍କର ଜାଳେଣୀ ପାଇଁ ଯେତିକି ବ୍ୟବହାର ହଉଛି ହଁ। ଆପଣ ତାଠୁ ପ୍ରାୟ 100 ଗୁଣ କାଠ ହଁ। ଆପଣ ଅବାଧରେ କାଟୁଛନ୍ତି କାଟିକି ଆପଣ ତାକୁ ବିକ୍ରି କରୁଛନ୍ତି। ଆମର ଜଙ୍ଗଲରେ ଯେତେ କାଠ ଅଛି ଯେତେ କାଠିନେ ସରିବ ନାହିଁ ସରିବ ଆମର କାଠଟା ମୁଁ ଜାଣିଛି ଆଜି ଯାଏଁ କାଠଟା ବିନା ପଇସାରେ ମିଳେ କାଠ ଆପଣଙ୍କର କାଠ କ'ଣ ପଇସା ଦେଇକି କିଣୁଛନ୍ତି ଆପଣ ଯାହାକୁ କାଠ ବିକୁଛନ୍ତି ଆପଣ କେତେ ପଇସାରେ ବିକୁଛନ୍ତି ଜଣା ନାହିଁ ହଁ। କିନ୍ତୁ ସେମାନେ ଆମର 20 ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସେଥିରୁ କୋଉଠୁ? ଆପଣ ଜାଣିଛନ୍ତି କୋଉଥିରୁ? ସେଇ ଯୋଉ କାଠ ଶାଳ ଶାଗୁଆନ ପିଆଶାଳ କାଠରୁ ନାମ ସେଗୁଡ଼ା କେମିତି ହବ ଆମର 20 ଟଙ୍କା ଲେଖା ନେଉଛନ୍ତି
আমার যোগড়া 6 চৌত যোগড়া চৌত মানে বুঝছেন না না বুঝুনি মানে 6 ইঞ্চি 4 ইঞ্চ এতে মোটা মোটা যোগড়া সেগুড়া 7 ফুট 8 ফুট লেখা নবা আমি 20 টাকা লেখা বিকুছু তো সেমানে লক্ষ লক্ষ টঙ্কার আমার কেবল কাটিবা মজুরটা আমি নৌ কাঠ পয়সা পড়ে মু ফার্স্ট টাইম জানিছি কাঠ গুড়া পয়সা নউছেন কি তা মানে এথিপাই আপন জানি নাহান্তি কিংবা জানিବାକୁ চেষ্টা করু নাহান্তি আপন শিক্ষিত সমাজକୁ ଆସିଲେଣି ଯେତେବେଳେ ବି ଜଙ୍ଗଲକୁ ଯିଏ ଯାଆନ୍ତି ଫରେଷ୍ଟ ଅଫିସର ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ ସେମାନେ ସବୁବେଳେ ଆପଣଙ୍କୁ ଭେଟନ୍ତି ତ ଆପଣ ତାଙ୍କଠୁ ଜାଣିବା ଦରକାର ଯେ ଆପଣ ଯୋଉ ଜଙ୍ଗଲକୁ ସଫା କରୁଛନ୍ତି ଦିନ ନା ଦିନେ ସରିଯିବ ଆଜି ଆପଣଙ୍କର କପ୍ତିପଦା ଜଙ୍ଗଲ ସରିବ ନାହିଁ ମୁଁ 50 ଥର ମନା କରିନି ମୋ ଘର ଭିତରେ ଡେଲି ମୁଁ ଚାଞ୍ଚୁଛି ମୋର ସେଇ ଯୋଉ ଏରିଆଟା ଆମ ଘର ପାଖର ସବୁଦିନ ଚାଞ୍ଚୁଛି ଗଛ ଉଠି ଯାଉଛି ସେଠି ଗଛ ଆପେ ହବ ଗଛ ମୁଁ ସରିବ ଆପଣଙ୍କ ପିଲା ବେଳେ ଆପଣଙ୍କ ଘର ପାଖରୁ କେତେ କିଲୋମିଟର ଭିତରେ ଥିବ ଗଛ ଆପଣଙ୍କର ଅନୁମାନ ଆମ ଏବେ ବି ଆମ ଘର ପିଣ୍ଡାରେ ଅଛି ଗଛ ବଡ଼ ବଡ଼ ଗଛ ଅଛି ତାମାନେ ଆପଣ କୋନ ଜଙ୍ଗଲ ଭିତରୁ ଗଛ ସବୁ ଯୋଉ କାଠ ସଫା କରୁଛନ୍ତି ହଁ ଯେଉଡା ଅତି ଯୋଉ ଜାଗାରେ ଜାମ୍ ହେଇଯାଇଛି ଗଛ ସେ ଜାଗାରେ କାଟିକି ସଫା କରିଦଉଛି ଆମେ ଟିକେ ପବନ ଆସିବ ଯେମିତି ସେମିତି